ଜୁହାର, ମୁଇଁ ମୋନାଲିସା ଦାସ ଆପଣଙ୍କୁ ଆପଣଙ୍କ ଏକା ଚ୍ୟାନେଲ ଦାସ କ୍ରିଏସନରେ ଫେର ଥରେ ସ୍ୱାଗତ କରୁଛେ। ଆଜି ଫେର ଗୋଟେ ନୂଆ ଡିସ୍ଟେ ନେଇକିରି ଆସୁଛେ, ଝଟପଟ ଆଉ କ୍ୱିକ୍, ବହୁତ ଲୋକର ଫେଭରେଟ। ଆଜିକାଲି ବିହାଘରମାନଙ୍କୁ ବି ଏଇ ଡିସ୍ ବହୁତ ଖାଇବାକେ ମିଲ୍ସି, ସେଟା ହେଉଛି କନଚାଟ। ତ ଏଇଟା ବି ଅନ୍ ଡିମାଣ୍ଡ ଭିଡ଼ିଓ ଏ ମୋର ମଉସା ଶ୍ୱଶୁର, ସାନ ମଉସା ଶ୍ୱଶୁର ଏଇଟା କମେଣ୍ଟରେ ମୋତେ ପଠେଇଥିଲେ କନଚାଟ ବନାବାର ଲାଗି, ଆଉ ଏଇଟା ସ୍ପେସିଆଲି ତାଙ୍କର ଲାଗି ମୁଇଁ ବନଉଛେ। ତ ଆପଣମାନେ ବି ଏଇଟା ଦେଖୁନ୍, ଆଉ ଯେ ରେସିପିଟା ଏନ୍ଜୟ କରୁନ୍, ଆଉ ନିଜର ଘରମାନଙ୍କୁ ବନଉ। ପହିଲା ଦେଖମା ଏଥିର ଲାଗି ସାମାନ କାଣା କାଣା ଦରକାର। ପହିଲା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛେ କର୍ନ, ଏଇଟା ମୁଇଁ ଫ୍ରୋଜନ୍ କର୍ନ ନେଇଛେ ମକା। ଆଉ ମାର୍କେଟରେ ଯେନ୍ ମିଠା ମକା ମିଳୁଛେ ହେଟାକେ ବି ଛଡ଼େଇକିରି ଆପଣ ୟୁଜ୍ କରିପାରବେ। ତାର ବାହାରେ ନିଆ ହେଇଛେ ପରିବା, ଏଥିରେ କାଣା କାଣା ଦେମା, ସିମଲା ମିର୍ଚ, ପିଆଜ ଆଉ ଗାଜର। କେତେଜଣ କଞ୍ଚା ମଟର ଚନା ବି ପକାସନ୍, ବଟ୍ ମୋତେ ବିଲକୁଲ ଭଲ ନାଇଁ ଲାଗେ, ସୋ ଦେଟ୍ ମୁଁ ଏଥିରେ ନାଇଁ ପକାବାର। ମସଲାରେ ଲୁଣ, ଲଙ୍କା ଗୁଣ୍ଡ ବହୁତ କମ୍ ଲାଗ୍ବା, ଆଉ ବିଟ୍ ଲୁଣ, ଆଉ ଗୋଟେ ହେଉଛେ ଚାଟ୍ ମସଲା ପଡ଼୍ବା, ଏଇଟା ସାଇଡ଼୍ରେ ମୁଇଁ ଡବାରେ ନେଇଯାଇଛେ। ଭାଜବାର ଲାଗି ଆମେ ବଟର୍ ୟୁଜ୍ କରୁଛୁ, ବାକି ଆପଣ ଚାହିଁବେ ବେଲେ ରିଫାଇନ୍ ତେଲ ୟୁଜ୍ କରିବେ। ଯଦି ସୋରିଷ ତେଲ ଖାଇସନ୍ ତା ଟେଷ୍ଟ ଆପଣଙ୍କୁ ଭଲ ଲାଗ୍ସି, ତ ୱେଲ୍ ଆଣ୍ଡ ଗୁଡ଼ ସେଟା ବି ଆପଣ ୟୁଜ୍ କରିପାର। ଖଟା ଲାଗି ଭିନେଗାର ପକା ହେସି, ବଟ୍ ଆଭଏଡ୍ କରିବେ। ମୁଁ ଯେହେତୁ ମୂଳରୁ ଏକା କହୁଛେ ଘରର ଖାଇମା, ହେଲ୍ଦି ଖାଇମା, ଆଉ ବହୁତ ଭଲ ଖାଇମା, ତ ଏଇ ଜାଗାରେ ଖଟା ଲାଗି ଆମେ ୟୁଜ୍ କର୍ମା ଲେମ୍ବୁ। ତ ଚାଲୁନ୍ ଇତାର ଏହାଦା ବନାବାର ପ୍ରୋସିଜର ମୁଇଁ ଆପଣଙ୍କୁ ବତଉଛେ। ବନାବାର ଲାଗି ଆପଣଙ୍କୁ ଯୁଗାଡ଼ କରିବାକେ ପଡ଼୍ବା। ଏଇଟାକେ ପହିଲା ଆମକୁ ସିଝାବାର ଅଛେ, ତ ସିଝାବାର ଲାଗି ପ୍ରେସର କୁକରରେ ସିଟି ମାରିଲେ ବିଲକୁଲ ବି ଭଲ ନାଇଁ ହୁଏ। କେତେଜଣ ସାଧା ଡାଇରେକ୍ଟ ପାଣିରେ ବି ଏଇଟାକେ ସିଝେଇ ଦେସନ୍, ଠିକ୍ ଅଛେ, ଯଦି କିଛି ଯୁଗାଡ଼ ନାଇଁ ପାଇବେ ତ ପାଣିରେ ସିଝେଇ ଦେଇପାରନ୍, ବଟ୍ ମୁଁ ଏଇ ଜାଗାରେ ଯୁଗାଡ଼ ଗୋଟେ କରିକିରି ଏଇଟାକେ ସିଝାମି। ଏନ୍ତା କରି କଲେ ବେଶୀ ଟେଷ୍ଟ ଲାଗ୍ସି, କାରଣ ଏଇ ମକାଟା ଷ୍ଟିମ୍ରେ ଗରମ ହେଲେ ବେଟର, ଡାଇରେକ୍ଟ ଗରମ ହେବାରୁ ଷ୍ଟିମ୍ରେ ଗରମ ହେଲେ ତା ଟେଷ୍ଟଟା ବେଶୀ ଭଲ ଆସି। ଯଦି ଆପଣ ମିଠା ମକା ଯେନ୍ଟା ମାର୍କେଟରେ ମିଳୁଛେ ସୁଇଟ୍ କର୍ନ ପୁରା ଗୋଟାଟା, ଆଉ ସେଟା ଛଡ଼େଇକିରି କରୁଛନ୍, ତ ସେଟାକେ ଷ୍ଟିମ୍ ନାଇଁ କରିବେ, ଡାଇରେକ୍ଟ ସେଟାକେ ଆପଣ ସିଝେଇ ଦେବେ ପାଣିରେ, ହୁଇସିଲ୍ ନାଇଁ ମାରିବେ, ବାସ୍ କଂସା ଗୋଟେରେ ପାଣି ନେଇକିନା ସିଝେଇ ଦେବେ ଲୁଣ ଟିକେ ଦେଇକିନା। ତ ମୁଁ ଏଇଟାକେ ଷ୍ଟିମ୍ କରୁଛେ ବିକଜ୍ ଏଇଟା ଫ୍ରୋଜନ୍ ସୁଇଟ୍ କର୍ନ ଏ, ମାର୍କେଟରୁ ମୁଁ ଏଇଟା ଆଣିଛେ। ତ ଚାଲୁନ୍ କାଣା ଯୁଗାଡ଼ କରିଛେ ମୁଁ ଆପଣଙ୍କୁ ଦେଖଉଛେ। ଦେଖୁନ୍ ଏଇଟା ଗଞ୍ଜ ଗୋଟେ ନେଇଛେ, ତାର ବାହାରେ ଏନ୍ତା ଜାଲିଟେ ନେଇଛେ, ଆପଣ ଫ୍ଲାଟ୍ ଜାଲି ପାଇବେ ବୋଇଲେ ବି ଚଲ୍ବା ହେଲା, ଆଉ ଗୋଟେ ଢକନ୍ଟେ ନେଇଛେ, ଢକନ୍ ଜାଗାରେ ଆପଣ ପ୍ଲେଟ୍ ବି ନେଇପାରବେ। ଏଥିରେ କାଁ କରିବେ, ଯେନ୍ ଗଞ୍ଜଟା ଅଛେ ତାର ଉପରେ ଏଇଟା ବସୁଥିବାର କଥା ହେଲା। ଦେଖୁନ୍ ମୋଟା ପୁରା ଫିଟ୍ ହେଇକିନା ବସୁଛେ, ଆପଣଙ୍କୁ ମୁଇଁ ଦେଖେଇ ଦେଉଛେ। ଦେଖୁନ୍ ସେ ବର୍ତ୍ତନରେ ମୁଇଁ ପାଣି ନେଇଯାଇଛେ, ବର୍ତ୍ତନ ଉପରେ ସେ ଜାଲିଟା ମୁଇଁ ବସାଲି, ତାପରେ ମକାଟା ଏଥିରେ ଦେଇଦେବେ। ଦେଖୁନ୍ ଏଇଟା ଯେନ୍ ଚେପ୍ଟା ଚେପ୍ଟା ହେଇଛେ, ଯେତେବେଳେ ହେଇଯିବା ଏଇଟା ଫୁଲି ଫୁଲି ଯିବା ହେଲା, ମୁଁ ହେଇସାରିଲା ପରେ ଫେର ଥରେ ଆପଣଙ୍କୁ ଦେଖାମି। ଏବେ ଏଇ ଖାପ୍ନିଟା ଆମେ ଖାପିଦେମା, ଏନ୍ତା କିରି ମୁଇଁ ମୋମୋଜ୍ ବି ବନେଇ ପକାସି। ଦେଖୁନ୍ କୁହୁଲା ପୁରା ଭକ୍ ଭକେଇ ଯାଉଛେ, ଆଉ ଏବେ ଚେକ୍ କର୍ମା ଆମର କର୍ଣ୍ଣଟା ସିଝିଲାନ କି ନାଇଁ। ମୋର ହିସାବରେ ତ ସିଝି ଯାଇଥିବା, କାରଣ ଏଇଟା ବାସ୍ନା ପୁରା ହେଇଗଲାନ ହେଲା। ଦେଖୁନ୍ ପୁରା ସିଝିଗଲାନ, ମୁଁ ଆପଣଙ୍କୁ ଏତେବେଳେ ଦେଖେଇଥିଲି ଏଇଟା ଫୁଲି ଫୁଲି ଯିବା, ଏଇଟା ପୁରା ଫୁଲି ଗଲାନ ହେଲା। ଏବେ ଏଇଟାକେ କାଢ଼ିଦେମା, ଆଉ ଏତାର ଭାଜବାର ବ୍ୟବସ୍ଥା କର୍ମା। କରେଇଟା ବସିଗଲାନ, ବଟର ଦେମା, ବଟର ସାଙ୍ଗେ ଟିକେ ତେଲ ଦିଆ ହେସି, କାରଣ ବଟରଟା ଜଲ୍ଦି ପୁଡ଼ି ଯାଏସି ବୋଲି।
ପହଲା ପକାମା ପିଆଜ, ଏବେ ପକାମା ଆମର କ୍ୟାପ୍ସିକମ୍, ସିମଲା ମିର୍ଚ ଆଉ ଏକା ସାଙ୍ଗେ ଗାଜର ବି ପକେଇଦମା। ଲୁଣ ଟିକେ ଦମା, ସିମରେ ବସେଇ ଦମା। ଦେଖିପାରୁଥିବେ ଏଇଟା ପୁରା ଭାଜି ହେଇଗଲାନ। ଏବେ ଏଥିରେ ଆମେ ଆମର କର୍ଣ୍ଣଟା ପକେଇଦମା। ମୁଁ ଯେ ଲୁଣ ଦେଇଥିଲି ଖାଲି ପରିବା ଲାଗି ଦେଇଥିଲି, ଏତେ କର୍ଣ୍ଣ ଲାଗି ଟିକେ ଲୁଣ ଦେଲି। ଜଷ୍ଟ ଗୋଟେ ଚୁଟକି ଲଙ୍କା ଗୁଣ୍ଡ, ବାରି ଟିକେ, ଏକବାରି ଟିକେ ନାହିଁ, ଦୁଇ ଚୁଟକି ବିଟ ଲୁଣ ଆଉ ଚାଟ ମସଲା। ଏବେ ତାକେ ଆମେ ମିକ୍ସ କରିଦମା। ଯେହେତୁ ଅଲରେଡ଼ି ଆମଟା ସିଝି ଯାଇଛେ, ତାକେ ସିଝାବାର କିଛି ଦରକାର ନାହିଁ ନ, ଟିକେ ଖାଲି ଭାଜମା ଫ୍ଲେଭର ମାନେ ମିକ୍ସ ହେଇଯିବା ବୋଲି। କ୍ୱିକ୍ ସିମ୍ପଲ ଆଉ ଡିଲିସିୟସ୍ ରେସିପି ତାକେ କୁହାହେସି। ଏଇଟା ସମସ୍ତଙ୍କୁ ଛୁଆନୁ ବୁଢ଼ା ତ ବହୁତ ଫେଭରେଟ। ଏଇଟା ଏତାର ଆଉ ଗୋଟେ ଭର୍ସନ ଅଛି ଯେନ୍ଟାକି ସିଝେଇକିରି ନାହିଁ ଛାନିକିରି କରାହେସି। ଆଉ ଏଇ ଭିଡ଼ିଓରେ ଯଦି ମୋର 1000 ଭିୱର ହେଲେ ତ ମୁଇଁ ସେଟା ଷ୍ଟାର୍ଟ କର୍ମି, କାରଣ ମୋର ଭିୟୁ ବହୁତ କମିଗଲାନ। ଆଉ ଆପଣମାନେ ବୋଧେ ସେୟାର ନେଇ କରବାର ମୋର ରିକ୍ୱେଷ୍ଟ, ମୋର ଭିଡ଼ିଓ ମାନେ ଆପଣଙ୍କ ନିୟର ଆଉ ଡିଅରରେ ପ୍ଲିଜ ସେୟାର କରୁନ। ଆଉ ମୋତେ ଲାଗ୍ବା କି ମୋର ପରିଶ୍ରମର ଫଲ ମିଳୁଛି ବୋଲିକିରି, ଯଦି ସେୟାର ନାଇଁ କରବେ ତ ଇଟ୍ସ ଡିପେଣ୍ଡ ଆପଣଙ୍କର ଉପରେ ଡିପେଣ୍ଡ କଲା। ରେଡ଼ି ଏହେଦେ, ଏଥିରେ ଆମେ ଟିକେ ଆମ ଲାଷ୍ଟ ଯେନ୍ ଥିଲା ଗୋଟେ କହିବେ ଫେର ପଛେ ଛାଡ଼ିଦେଲା ବୋଲି ଲେମ୍ବୁ ଜଷ୍ଟ ଟିକେ ପକାମା ଖଟା ଲାଗି। ଏକବାରେ ଟିକେ ପକାବେ, ବେଶୀ ନାଇଁ ପକାବେ, ଟର କରବା। ରେଡ଼ି ସୋ ଆପଣଙ୍କର ମାନଙ୍କର ଘରେ ବନାବେ, କେନ୍ତା ଲାଗ୍ଲା ମୋତେ କମେଣ୍ଟରେ ପ୍ଲିଜ ବତାବେ। ମୋର ଚ୍ୟାନେଲକେ ଯେତେ ପାରବେ ସେତେ ସେୟାର କରବେ, ଯିବାର ଆଗରୁ ଲାଇକ୍ଟେ କରିଦେବେ ଆଉ ମୁଲୁସିସ୍ ମୋର ଭିଡ଼ିଓ ଦେଖିଲେ ସେଥିଲାଗି ବହୁତ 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 ଧନ୍ୟବାଦ। ରହିଲି, ନମସ୍କାର।